ଆଜିକାର ଏଇ ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ନିଶ୍ଚିତ ଭାବରେ ତୁମ ପାଖରେ ସୂଚନା ପହଞ୍ଚିଛି ଯେ ଆମର ଯେଉଁ ଅଜୟ ଗୁରୁଜୀ ଥିଲେ, ସେ ତାଙ୍କର କୌଣସି ଅନିବାର୍ଯ୍ୟ କାରଣବଶତଃ ସେ ବିଦ୍ୟାଳୟରେ ଅନୁପସ୍ଥିତ ଅଛନ୍ତି। ତେଣୁକରି ତାଙ୍କ ସ୍ଥାନରେ ମୋତେ ଜାଣିଛନ୍ତି ସମସ୍ତେ, ବୋଧ ହୁଏ ଜାଣିନଥିବେ, ମୁଁ ହେଉଛି ନନ୍ଦକିଶୋର ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ଆଉ ତାଙ୍କ ସ୍ଥାନରେ ମୁଁ ଗଣିତ ତୁମମାନଙ୍କୁ ପଢ଼େଇବି। ଆଉ ଆଶା ରଖୁଛି ତୁମମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓ କାଳା ମାନେ ଭିଡ଼ିଓ କ୍ଲାସ୍ ମୁଁ ପଠେଇବି, ଆଉ ସମସ୍ତେ ସେ ଭିଡ଼ିଓ କ୍ଲାସ୍କୁ ଦେଖିବେ ଏବଂ ଶିକ୍ଷା ଗ୍ରହଣ କରିବେ। ଠିକ୍ ଅଛି ପିଲାମାନେ, ତୁମର ଏଥି ଭିତରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଯାହା ତୁମର ବିଷୟ ଆସୁଛି, ପରୀକ୍ଷା ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପଢ଼େଇବି। ଆଉ ତା ଭିତରେ ତୁମମାନେ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇ ପାଠ ପଢ଼ିବେ। ଆଉ ଆଗକୁ ପରୀକ୍ଷାରେ ତୁମର ଯାହା କୋଶ୍ଚିନ୍ ଯିବ ଅନଲାଇନରେ, ଆମେ ପରୀକ୍ଷା ଦେବା। ଠିକ୍ ଅଛି। ବର୍ତ୍ତମାନ ଆଜିର କାଳାଂଶରେ ତୁମମାନଙ୍କ ପାଇଁ ରହିଛି କଥା କ'ଣ ନା କ୍ଷେତ୍ରଫଳର ପରିମାପ ଗୋଟେ ବିଷୟ ରହିଛି ତୁମର କୁହୁକ ଗଣିତରେ। ସମସ୍ତେ ଦେଖିବେ, ବହି ଦେଖିବେ, ସେଥିରେ ରହିଛି କୁହୁକ ଗଣିତରେ ଯେ କ୍ଷେତ୍ରଫଳର ପରିମାପ। ଠିକ୍ ଅଛି। ଆଚ୍ଛା, କ୍ଷେତ୍ରଫଳ କହିଲେ ଆମେ ଯୋଡ଼ିଏ କଥା ଆମେ ସେଇ ସମ୍ବନ୍ଧରେ ଜାଣିବା। ଗୋଟେ ହେଉଛି ପିଲାମାନେ ତୁମର ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ତ ତା ପୂର୍ବରୁ ତୁମେ ପରିସୀମାର ପରିମାପ ମଧ୍ୟ ଗୁରୁଜୀ ତୁମକୁ ନିଶ୍ଚିତ ଭାବରେ ପଢ଼େଇଥିବେ। ତ ସେ ପାଠ ତ ସରିଯାଇଛି। ତ ଏବେ ଯେଉଁ ପାଠ ଆମେ ପଢ଼ିବା, କ'ଣ ପଢ଼ିବା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ତ ସର୍ବପ୍ରଥମେ ଆମେ ଜାଣିବା ପିଲାମାନେ ଯେ ଆୟତ କ୍ଷେତ୍ର କହିଲେ ମାନେ ଆମେ କ'ଣ ବୁଝୁଛେ। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଚିତ୍ରଟେ ଅଙ୍କନ କରୁଛି ପିଲାମାନେ। ଏଇଟା ଏଇଠି ଗୋଟେ ଚିତ୍ରଟେ ଦେଖନ୍ତୁ। ହେଲା, ଏଇ ଯେଉଁ ଚିତ୍ର, ଏ ଚିତ୍ରକୁ ଆମେ ଏମିତି କହିପାରିବା, ଏ ଚିତ୍ରଟି ଯେଉଁ ଚତୁର୍ଭୁଜାକାର କ୍ଷେତ୍ର ଇଏ ରହିଛି, ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର। ମାନେ ଆୟତ କ୍ଷେତ୍ର ମାନେ କାରଣ ହେଉଛି କ'ଣ? ଦେଖନ୍ତୁ, ଆୟତ କ୍ଷେତ୍ର କହିଲେ ଯେଉଁ ଚତୁର୍ଭୁଜର ଦୁଇଟି ଦୈର୍ଘ୍ୟ ଯେଉଁଟାକ ମାନେ ଅଧିକ, ମାନେ ଏଇ ଯେଉଁ ଦୁଇଟା ରେଖାଖଣ୍ଡ ଆମେ ଦେଖୁଛେ, ଏଇ ଯେଉଁ ରେଖାଖଣ୍ଡ ଆଉ ତାର ବିପରୀତ ରେଖାଖଣ୍ଡ, ଇଏ ନିଶ୍ଚିତ ଭାବରେ ଅଲଗା ଦୁଇଟା ରେଖାଖଣ୍ଡ ଠାରୁ ଅଧିକ ଅଛନ୍ତି। ତ ଏମାନେ ହେଉଛନ୍ତି ଦୈର୍ଘ୍ୟ। ତାହେଲେ କଥା ହେଉଛି କ'ଣ? ଆୟତ କ୍ଷେତ୍ର ଆଗେ ସର୍ବପ୍ରଥମେ ବୁଝିବା। ଆୟତ କ୍ଷେତ୍ର କ'ଣ ନା ଯେଉଁ ଚତୁର୍ଭୁଜାକାର କ୍ଷେତ୍ରର ଦୁଇଟି ଦୈର୍ଘ୍ୟ ପରସ୍ପର ସମାନ, ଯେଉଁ ଛକି ମାରିଛି ବା ଏ ରାଇଟ୍ ଚିହ୍ନ ଦିଆହେଇଛି। ତ ଦେଖନ୍ତୁ, ଏମିତି ଏ ଦୁଇଟା ଯାକ ପରସ୍ପର ସମାନ ଏବଂ ଦୁଇଟା ପ୍ରସ୍ଥ ମଧ୍ୟ ପରସ୍ପର ସମାନ। ଏବଂ ଏଠି ଯେଉଁ କୋଣ ସୃଷ୍ଟି ହେଉଛି, ଇଏ କୋଣର ପରିମାଣ ନିହାତି ଭାବରେ ହେଉଛି ତୁମର 90 ଡିଗ୍ରୀ। ତମେ ଜାଣିଥିବ, ତମର ଯେଉଁ ଘରର କୋଣ ଦେଖିଥିବ, ଘରର ଯେଉଁ କୋଣ ଯେଉଁଭଳି ଭାବରେ 90 ଡିଗ୍ରୀ ବା ପରସ୍ପର ପ୍ରତି ଲମ୍ବ, ତ ଇଏ ସେଇଭଳି କଥା। ତ ଆୟତ କ୍ଷେତ୍ରର ଏଇ ଯେଉଁ ଜିନିଷ ଆମେ ଜାଣିଲେ, ଏଠି ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ପଚାରିଥିବ ବା ପ୍ରଶ୍ନ ଆମକୁ ଦେଇଥିବ, ତ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳର ସୂତ୍ର ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତାର ସୂତ୍ର ହେଉଛି କ୍ଷେତ୍ରଫଳ, ତାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ତୁମର ମନେକର ଗୋଟେ ଉଦାହରଣ ମୁଁ ଦେବି। ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି ମନେକର 5 ମିଟର। କେତେ ମିଟର? 5 ମିଟର। ପ୍ରସ୍ଥ ଦେବି 3 ମିଟର, 3 ମିଟର। ଏଠି ତୁମକୁ ପ୍ରଶ୍ନ ଆସିଥିବ, ଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଆମର ଯେଉଁ ସୂତ୍ର ଆମେ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେଇ ସୂତ୍ର ଅନୁସାରେ ଯଦି ଆମେ କରିବା, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ବସାଇଦେବା, ଗୁଣନ ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ ବସାଇଦେବା, ତ ଆମକୁ ମିଳିଯିବ 5 ତିରି 15 ବର୍ଗ ମିଟର। ଠିକ୍ ଅଛି। ଏ ହେଉଛି ତୁମର ଆୟତକାର କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଏବଂ ଯଦି ଆମକୁ ପ୍ରଶ୍ନ ଏଇଭଳି ଭାବରେ ଆସିଥିବ, ତ ନିଶ୍ଚିତ ଭାବରେ ଆମେ ଗଣିତକୁ କରିପାରିବା। ତ ଇଏ ଥିଲା ଆମର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ତାପରେ ଆମେ ଟିକେ ଯିବା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା ବର୍ଗକ୍ଷେତ୍ର କହିଲେ ଆମେ କ'ଣ ବୁଝୁଛେ। ବର୍ଗକ୍ଷେତ୍ର କହିଲେ ପିଲାମାନେ ନିଶ୍ଚିତ ଭାବରେ ମୁଁ ଏଇଠି ଚିତ୍ରଟିଏ ମଧ୍ୟ କରିଦେଉଛି, ଚିତ୍ରଟିଏ କରିଦେଉଛି। ବର୍ଗକ୍ଷେତ୍ର ଦେଖନ୍ତୁ, ଯେଉଁ ଚତୁର୍ଭୁଜର ପୁରା ଚାରିଟା ଯାକ ବାହୁ ପରସ୍ପର ସମାନ, ଚାରିଟା ଯାକ ବାହୁ। ଦେଖନ୍ତୁ, ଏଠି ନାମକରଣ ମଧ୍ୟ ଆମେ କରିଦେଇପାରିବା, କ ଖ ଗ ଘ। ଏଇଟା ଗୋଟେ ବର୍ଗକ୍ଷେତ୍ର, ୟାର ଚାରିଟା ଯାକ ବାହୁ ପରସ୍ପର ସମାନ ଦେଖନ୍ତୁ। ହେଲା, ଏବଂ ପ୍ରତ୍ୟେକ କୋଣ ଏଠି ବି ସେମିତି ଏଗୁଡ଼ା ସବୁ 90 ଡିଗ୍ରୀ ହେଉଥିବ। ତ ଇଏ ହେଉଛି ଗୋଟେ ଇଏ ହେଉଛି ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ତୁମକୁ କଥା ଆସିବ, ତାର ସୂତ୍ର ହେଉଛି ଏଇଠି ଲେଖିଦେଇ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ସୂତ୍ର ହେଉଛି ଯେ ଯାହା ବାହୁ ଦେଇଥିବ, ସେ ବାହୁକୁ ଆମେ ବାହୁ ସହିତ ଗୁଣିବା। ତାମାନେ ବାହୁ ଗୁଣନ ବାହୁ ଗୁଣନ ବାହୁ। ମନେ କରାଯାଉ ମୁଁ କହିବି ଗୋଟେ ବର୍ଗକ୍ଷେତ୍ରର ଗୋଟେ ବାହୁ ଦୈର୍ଘ୍ୟ ହେଉଛି 5 ମିଟର। ତ ଏହାର କ୍ଷେତ୍ରଫଳ ଯଦି କୁହାଯିବ, 5 ଗୁଣନ 5, 5 ଗୁଣନ 5 ଏମିତି କହିପାରିବା। 5 ପଞ୍ଚା 25, 25 ହେଲା, 25, 25 ବର୍ଗ ମିଟର, 25। ଆଉ ଏଠି ଏକକ ରହିବ। ମିଟରକୁ ମିଟରରେ ଗୁଣିଲେ ଆମର ବର୍ଗ ମିଟର ଏକକ ରହିବ, ବର୍ଗ ମିଟର। ତ ଠିକ୍ ଅଛି ପିଲାମାନେ, ଆମେ ଇଏ ଥିଲା ଆମର ଯେଉଁ କଥା, ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଲେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ, ତାର ସୂତ୍ର ଜାଣିଲେ ଏବଂ ଯଦି କିଛି ପ୍ରଶ୍ନ ଆସିଲା, ତାହେଲେ ଆମେ ପ୍ରଶ୍ନକୁ ସମାଧାନ ଏଇଭଳି ଭାବରେ କରିବା। ଏବଂ ୟାଥିରେ ଏଥିରେ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ପରୀକ୍ଷାରେ, ତାକୁ ମଧ୍ୟ ଆମେ ସମାଧାନ କରିବା। କିଛି ଅସୁବିଧା ନାହିଁ, ଆଗକୁ ଦେଖିବା। ଆଉ ବର୍ତ୍ତମାନ ପାଇଁ ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ